ପଟାଙ୍ଗୀ ପଞ୍ଚାୟତ ଅଞ୍ଚଳର ସ୍ଥଳପଗୁଡ଼ା ପରିଦର୍ଶନ କରି ଯୁବଗୋଷ୍ଠୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଯୁବ ସଂଘ ଗଠନ କରି ସଂଘ ମାଧ୍ୟମରେ ନିଜ ନିଜ ପଞ୍ଚାୟତରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଶୁଦ୍ଧ ପାଣି, ଗମନାଗମନ, ସଡ଼କ ଉନ୍ନତି କରିବା ସହ ଶିକ୍ଷାର ଅଭିବୃଦ୍ଧି ପାଇଁ ଯୁବଗୋଷ୍ଠୀମାନଙ୍କୁ ଆଗେଇ ଆସିବାକୁ କହିଛନ୍ତି ରାଜକୋଟ ସରପଞ୍ଚ ତଥା ସଭାସେବୀ। ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ପୀତାମ୍ବର କିର୍ସାନୀ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ୟୁଥ୍ କ୍ଲବ ଗଠନ କରିବାକୁ ସଚେତନତା କରାଯିବା ସହ ନିଜେ ସ୍ୱାବଲମ୍ବୀ ହେବା, ନିଜ ଗାଁ, ନିଜ ପଞ୍ଚାୟତ, ନିଜେ ନିଜ ବ୍ଲକ, ନିଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଭାଗିଦାର ହେବା ସହ ସ୍ୱେଚ୍ଛାକୃତ ଭାବରେ ନିଜ ଅଞ୍ଚଳର ସାମୂହିକ କାର୍ଯ୍ୟକୁ ଶ୍ରମଦାନ ଦେଇ ଆଗକୁ ବଢ଼ିବାକୁ ଅଞ୍ଚଳରେ ସଚେତନ ସୃଷ୍ଟି କରୁଛନ୍ତି। ରାଜକୋଟ ସରପଞ୍ଚ ତଥା ସଭାସେବୀ ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ପୀତାମ୍ବର କିର୍ସାନୀ ସେ ସମସ୍ତଙ୍କୁ ନେଇ ସଚେତନ ସୃଷ୍ଟି କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ, ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।